ଦେଶ ଅର୍ଜନାକୁ ନେଇ ଦେଶ ଗର୍ବିତ, ରାଜ୍ୟ ବି ଗର୍ବିତ। ଇତିହାସ ରଚିଲେ, ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ପୁଅ। ଐତିହାସିକ ସଫଳତା ପରେ କିଶୋରଙ୍କ ଗାଁ ଉତ୍ସବ ମୁଖର। କିଶୋରଙ୍କ ସହ ଫୋନରେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କମାଲ କଲେ ଓଡ଼ିଆ ପୁଅ କିଶୋର ଜେନା, ବିଶ୍ୱ ଦରବାରରେ ଚମକିଲେ। ଦମଦାର ପ୍ରଦର୍ଶନ ଦେଖି ଚକିତ ହେଲା ବିଶ୍ୱ। ଏସିଆନ୍ ଗେମ୍ସ 2023ରେ ପୁରୁଷ ଜାଭେଲିନ୍ରେ ରୌପ୍ୟ ପଦକ ଜିଣି ଓଡ଼ିଶା ସମେତ ସମଗ୍ର ଦେଶର ସମ୍ମାନ ବଢ଼ାଇଛନ୍ତି କିଶୋର। କିଶୋରଙ୍କ ସଫଳତା ପରେ ଏବେ ତାଙ୍କ ଗାଁ କୋଠା ସାହିରେ ଖେଳିଯାଇଛି ଉତ୍ସବର ମାହୋଲ। ନିଜ ପୁଅକୁ ବିଶ୍ୱ ଦରବାରରେ ଚମକୁଥିବା ଦେଖିବା ପରେ ବାପା ମାଆଙ୍କ ଆଖିରେ ଖୁସିର ଲୁହ। ଆମର ଆଶା ନଥିଲା ତ, ଆଶା ଦେଖାଇବାରୁ ଆଶା ହେଲା। ତାଙ୍କ ସାହାଯ୍ୟରେ ସିଏ ହାତ ବଢ଼େଇବାରୁ ମୋ ପୁଅ ହାତ ଏତେ ବାଟ ପାଇଛି। ବିବି ହାତ ବଢ଼େଇବାରେ ମୋ ପୁଅର ଏତେ ବାଟ ହାତ ପାଇଛି। ବହୁତ ଗର୍ବ ମୁଁ କରୁଛି। ଜାଭେଲିନ୍ କିଣିବା ଠାରୁ ଆରମ୍ଭ କରି ଖାଲି ଟିଭିରେ ଦେଖିଦେଉଛି। ଆଉ ଦ୍ୱିତୀୟ କଥା କିଛି, ଏସୀୟ କ୍ରୀଡ଼ାରେ ସଫଳତା ପାଇଁ କିଶୋରଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫୋନ ଯୋଗେ କଥା ହୋଇ କିଶୋରଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ। ଆଥଲେଟ୍ ନିରଜ ଓ କିଶୋରଙ୍କ ପ୍ରଦର୍ଶନ ଦେଖିବା ଭଳି ଥିଲା। ଉଚ୍ଚକୋଟୀର ପ୍ରଦର୍ଶନ କରି କିଶୋର ଯେଉଁ ସଫଳତା ହାସଲ କରିଛନ୍ତି ତାହା ଅଦ୍ଭୁତପୂର୍ବ। କିଶୋର ଏହିଭଳି ଭାବରେ ଆଗକୁ ପଦକ ଜିତିବା ସହ ସମସ୍ତଙ୍କ ହୃଦୟ ଜିତନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ କାମନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଲ ଦିଲ୍ଲୀ ଆସିଲେ ଦେଖା ହବ। ତମେ ଆମର ରାଜ୍ୟକୁ ଗୌରବାନ୍ୱିତ କଲ, ଦେଶକୁ ଗୌରବାନ୍ୱିତ କଲ, ବହୁତ ବହୁତ ଅଭିନନ୍ଦନ। କିଶୋରଙ୍କ ଖେଳାଳି ହେବା ସ୍ୱପ୍ନ ଦିନେ ମଉଳି ଯାଉଥିଲା, ସେହି ସମୟରେ ନୂଆ ଆଶା ସଞ୍ଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ସଂଘର୍ଷ ସମୟରେ ସହଯୋଗର ହାତ ବଢ଼ାଇଥିଲେ ଉଭୟ। ଗତକାଲିର ସଫଳତା ପରେ ଆଜି କିଶୋରଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଏହା ପୂର୍ବରୁ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ପଞ୍ଚମ ସ୍ଥାନ ଅଧିକାର କରିବା ଏବଂ ଏସିଆନ୍ ଗେମ୍ସରେ ପ୍ରଥମ ଥର ପାଇଁ ପଦାର୍ପଣ କରି ସିଲଭର ଆଣିବା, ଏ ପ୍ରକୃତରେ ଏ ଗଲ୍ଡ ଗିଫ୍ଟେଡ୍ ଭଗବାନଙ୍କର ତା ପ୍ରତି ନିଶ୍ଚିତ ଭାବରେ ଗୋଟେ ଗଲ୍ଡ ଗିଫ୍ଟେଡ୍ ପିଲା ସିଏ ଏବଂ ପ୍ୟାରିସ୍ ଅଲମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିବା, ଏ ପ୍ରକୃତରେ ଏ ଗୋଟିଏ ଅବିସ୍ମରଣୀୟ ମୁହୂର୍ତ୍ତ। ଏସୀୟ କ୍ରୀଡ଼ା ଜାଭେଲିନ୍ରେ ରୌପ୍ୟ ଜିତିବା ପରେ କିଶୋର ଜେନା ପ୍ୟାରିସ୍ ଅଲମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।